ଆପଣ ଦେଖନ୍ତୁ, ବାସ୍ତବରେ ଯଦି ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବେ, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ତ ନୁହେଁ, ଇଏ ହେଉଛି ଆମ ଓଡ଼ିଶା ଲୁଟ୍ ଓଡ଼ିଶା। କାରଣ ଆଜି ପଞ୍ଚାୟତ ସ୍ତରରେ PRI ମେମ୍ବରମାନଙ୍କୁ ଏଥିରେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଲା ଥିଲା ତାଙ୍କର କଥାକୁ ରଖାଯାଇ ନାହିଁ, ଗ୍ରାମସଭା କରାଯାଇ ନାହିଁ, ପଞ୍ଚାୟତ ସମିତିକୁ ପଚରାଯାଉନି, ସରପଞ୍ଚକୁ ପଚରାଯାଉନି, ୱାର୍ଡ ମେମ୍ବରକୁ ପଚରା ନଯାଉ। ଏଇଟା ଖାଲି ବିଜୁ ଜନତା ଦଳର ୱାର୍କରଙ୍କୁ କାମ ବାଣ୍ଟିବା ପାଇଁ କଲେକ୍ଟରଙ୍କର ବିଡ଼ିଓ ଏବଂ ଯେଉଁ ତାଙ୍କର ଅଧିକାରୀ ଅଛନ୍ତି ଥାର୍ଡ଼ ଫ୍ଲୋର୍ର ନିର୍ଦ୍ଦେଶରେ ହିଁ ଏଭଳିଆ କାର୍ଯ୍ୟକ୍ରମ ହୋଇଛି। ଏଥିପାଇଁ ଲୋକ ଉପକୃତ ହେବାର ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।